ଧନୁରାଶିର ବ୍ୟକ୍ତିବିଶେଷମାନେ ଏ ସପ୍ତାହରେ ଦୀର୍ଘଦିନ ଧରି ଭୋଗୁଥିବା ରୋଗରୁ ଉପଶମ ପ୍ରାପ୍ତ କରିବେ। ଋଣ ଦେବା ଏବଂ ଋଣ ନେବା ଦିଗରେ ଚିନ୍ତାମୁକ୍ତ ରହିବେ। ଦେଇଥିବା ଋଣକୁ ପ୍ରାପ୍ତ କରିବାର ଯୋଗ ରହୁଛି ଏବଂ ଦୀର୍ଘଦିନରେ ଥିବା ବିବାଦ ସମସ୍ୟାରୁ ମଧ୍ୟ ମୁକ୍ତି ମିଳିବ। କିଛି ଭୁଲ ନିର୍ଣ୍ଣୟ ନେଇ ସମସ୍ୟାରେ ପଡ଼ିପାରନ୍ତି। ଦୀର୍ଘଦିନରେ ଥିବା ଶତ୍ରୁତା ବନ୍ଧୁତାରେ ପରିବର୍ତ୍ତନ ମଧ୍ୟ ଲକ୍ଷ୍ୟ କରିବେ ଏବଂ ରକ୍ତ ସମ୍ପର୍କୀୟଙ୍କ ସହିତ ବିବାଦ ରହିବ। ନିଜର ସରଳତାର ସୁଯୋଗ ନେଇ ଠକାମିର ମଧ୍ୟ ଶିକାର ଆପଣ ହୋଇପାରନ୍ତି। କୌଣସି ପରିସ୍ଥିତିରେ ନିର୍ଣ୍ଣୟ ନେବାର ମଧ୍ୟ ବିଳମ୍ବ କାରଣରୁ ବଡ଼ ଧରଣର ସଫଳତାରୁ ବଞ୍ଚିତ ରହିବେ। ବ୍ୟାପାର ବାଣିଜ୍ୟରେ ମଧ୍ୟମ ଧରଣର ସ୍ଥିତି ରହୁଛି। ବ୍ୟାପାର ଅଧିକ ଅର୍ଥ ଲଗାନ୍ତୁ ନାହିଁ। ପ୍ରେମ ସମ୍ପର୍କରେ ମଧୁରତା ଆସିବ। ବୈବାହିକ ଦାମ୍ପତ୍ୟ ଜୀବନରେ ସୁଖଶାନ୍ତି ରହିବ। ପରିବାରରେ ଅସନ୍ତୋଷର ବାତାବରଣ ଲକ୍ଷ୍ୟ କରିବେ। ପୈତୃକ ସମ୍ପତ୍ତିରେ ସମସ୍ୟା ବଢ଼ିବ। ସମାଧାନରେ ବିଳମ୍ବ ମଧ୍ୟ ଲକ୍ଷ୍ୟ କରିବେ। ଉଚ୍ଚ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ନିଜ ନାମରେ କୌଣସି ନୂତନ ଶୁଭାରମ୍ଭ କରିବାର ଅବସର ମିଳିବ। ଅଚାନକ କୌଣସି ବଡ଼ ଧରଣର କ୍ଷତି ପାଇଁ ମଧ୍ୟ ଚିନ୍ତିତ ରହିବେ। ଧାର୍ମିକ ସ୍ଥଳକୁ ମଧ୍ୟ ଯାତ୍ରା କରିପାରନ୍ତି। ଧର୍ମ ଉପରେ ବିଶ୍ୱାସ ଆସ୍ଥା ବଢ଼ିବ। ପିତାଙ୍କ ସ୍ୱାସ୍ଥ୍ୟ ଖରାପ ରହିବ। ସରକାରୀ କ୍ଷେତ୍ରରେ ଲାଭବାନ ମଧ୍ୟ ହୋଇପାରନ୍ତି। ସଫଳତା ପାଇଁ ମଧ୍ୟ ଅଧିକ ଶାରୀରିକ ପରିଶ୍ରମ କରିବାକୁ ପଡ଼ିବ। ଆପଣଙ୍କୁ ଏ ସପ୍ତାହରେ ଅଧିକ ସଂଘର୍ଷ ପରିଶ୍ରମ କରି କମ୍ ସଫଳତା ପ୍ରାପ୍ତ କରିବେ। ଚାକିରିରେ ଉନ୍ନତି ପଦୋନ୍ନତି କମ୍ ଆକାରରେ ପ୍ରାପ୍ତ କରିବେ। ଭୁଲ ଜାଗାରେ ଅର୍ଥ ବିନିଯୋଗ କରି ଧନହାନିର ମଧ୍ୟ ଶିକାର ହେବେ। ସାମାଜିକ ସମ୍ମାନ ଖ୍ୟାତି ମଧ୍ୟ ବଢ଼ିବ। ଆପଣଙ୍କର ପ୍ରତିକାର କରନ୍ତୁ ଏ ସପ୍ତାହରେ। ଓଂ ନମଃ ଭଗବତେ ବାସୁଦେବାୟ ଏ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଆପଣ ଜପ କରନ୍ତୁ। ସାପ୍ତାହିକ ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ। ଶୁଭ ସଂଖ୍ୟା 1। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।